ତ ଚାଲନ୍ତୁ ଷ୍ଟାର୍ଟ କରିବା ରାବା ଉତ୍ତପମ। ରାବା ଉତ୍ତପମ କି ସୁଜି ଉତ୍ତପମ, କ'ଣ ଏ ଉତ୍ତପମ ଫୁତ୍ତପମ କିଛି ଜଣା ନାହିଁ। ଆମ ଓଡ଼ିଆ, ଆମକୁ ଜଣା କେବଳ ଚକୁଳି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁଜିର ଚକୁଳି। ଇନଷ୍ଟାଣ୍ଟ ବନିଯିବ 10ରୁ 15 ମିନିଟ୍ ଭିତରେ। ତ ଏଇଠି ମୁଁ ନେଇଯାଇଛି ପ୍ରଥମେ 2 କପ୍ ସୁଜି, 1 କପ୍ ଦହି, 1 କପ୍ ପାଣି। ତାକୁ ଭଲସେ ମୁଁ ମିକ୍ସ କରିକି କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି, 5ରୁ 10 ମିନିଟ୍ ପାଇଁ। ଏଇଟା ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇବା ପାଇଁ ଚାହୁଁଛନ୍ତି ତ ବନେଇ ପାରିବେ। ମିକ୍ସ କରିକି ରଖିଥିଲି କି ଏଇଥିପାଇଁ କି ଖାଇ ପିଇକି ଟିକେ ସୁଜି ମୋଟା ହେଇଯାଉ, ମୋଟା ହେଲେ ତାକୁ ବନେଇବା ପାଇଁ ଭଲ ଲାଗିବ। ତ ଏଇଠି ମୁଁ ଭଲସେ ଗୋଳେଇ ନେଇଛି ସୁଜିକୁ। ଗୋଳେଇ ନେଲା ପରେ ଏଇଭଳିଆ ଟେକ୍ସଚର୍ଟେ ହେଇଯାଇଛି। ତାକୁ ମୁଁ ସାଇଡ଼୍ରେ 5ରୁ 10 ମିନିଟ୍ ପାଇଁ ରଖିଦେଇଛି, ସେ ଖାଇ ପିଇକି ମୋଟା ହେଉଥାଉ। ତା ଭିତରେ ମୁଁ ଏଠି ନେଇଯାଇଛି 2ଟା ପିଆଜ ଆଉ 1 ଟମାଟୋ ଆଉ କିଛି ଧନିଆ ପତ୍ର। ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ହାତରେ କାଟିବା ପାଇଁ ବହୁତ ସମୟ ଲାଗିଥାଏ, ସେଥିପାଇଁ ମୁଁ ଏମିତି ହ୍ୟାଣ୍ଡ ବ୍ଲେଣ୍ଡର୍ ୟୁଜ୍ କରିଛି। ଆପଣମାନେ ଯଦି ଏହାକୁ କିଣିବା ପାଇଁ, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇଠି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ତାକୁ ଅର୍ଡ଼ର କରିପାରନ୍ତି। ଏଇଟା ବହୁତ ୟୁଜଫୁଲ୍ ଜିନିଷ, ଆପଣ ଟାଇମ୍ ବି ସେଭ୍ କରିବ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଏଇଠି ମୁଁ ପିଆଜ ଟମାଟୋ ଖାଲି କାଟିକି ଦେଖେଇଛି, ଆପଣମାନେ ଚାହିଁଲେ ସବୁ କିଛି ପରିବା ଏଥିରେ ଛୋଟ ଛୋଟ କରିକି କାଟିପାରିବେ। ତ ଏଇଠି ତାପରେ ମୁଁ ଧନିଆ ପତ୍ର ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ତ ମୁଁ ଏଠି ଲଙ୍କାର ୟୁଜ୍ କରିନାହିଁ। ଆଉ ଜଣେ ଆସିଗଲେ ମୋତେ ଡିଷ୍ଟର୍ବ କରିବା ପାଇଁ। ମୋ ଝିଅ ଶୋଇଥିଲା ବେଳେ ମୁଁ ଭାବିଲି କି କିଛି ପ୍ରିପାରେସନ୍ କରିନେଉଛି ବ୍ରେକଫାଷ୍ଟ ପାଇଁ, ସିଏ ଅଧାରୁ ଉଠିକି ଆସିକି ମୋତେ ଡିଷ୍ଟର୍ବ କରିବାରେ ଲାଗିଗଲେ। ଏଇଠି 5ରୁ 10 ମିନିଟ୍ ହେଇସାରିଛି। ସୁଜି ବି ପୁରା ଖାଇ ପିଇକି ମସ୍ତ ମୋଟା ହେଇଯାଇଛନ୍ତି। ତାକୁ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଉଛି। ସୁଜିକି ଏଠି ମିକ୍ସ କଲା ବେଳକୁ ସୁଜି ପୁରା ଖାଇ ପିଇକି ମୋଟା ହେଇଯାଇଛି ଆଉ ପାଣି ବି ସବୁ ପିଇଯାଇଛି। ଏଇଠି ଆଉ ଟିକେ ପତଳା ବ୍ୟାଟର୍ ପାଇଁ ମୁଁ ମିକ୍ସ କରୁଛି ଆଉ କିଛି ପାଣି। ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ କରିକି ମିକ୍ସ କରୁଛି। ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଠି ମିକ୍ସି ଜାର୍ରେ ତାକୁ ମିକ୍ସ କରିକି ଟିକେ ସୁଜିକୁ ପତଳା କରିଦେଇଛି। ଜିମ୍ ଫିମ୍ ପଠେଇଲିନି, କାରଣ ଏତେ ପଇସା ପତ୍ର ମୋର ନାହିଁ, ସେଥିପାଇଁ ମିକ୍ସିରେ ପକେଇକି ତାକୁ ପତଳା କରିନେଲି। ଏଇଠି ରେଡ଼ି ହେଇଗଲା ଆମର ବ୍ୟାଟର୍। ଏଇଠି ଦେଖିପାରୁଥିବେ ଆପଣମାନେ ବ୍ୟାଟର୍ କେତେ ପତଳା ଅଛି ଆଉ କେତେ ମୋଟା ଅଛି। ଏଇଭଳିଆ ହିଁ ରହିଲେ ଠିକ୍ ରହିବ, ନହେଲେ ଅଧିକ ମୋଟା ହେଲେ ବି ପୁରା କାଠୁଆ ହେଇଯିବ, ଅଧିକ ପତଳା ହେଲେ ବି ଉଠିବ କି ନାହିଁ ଜଣା ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି ଆଉ ଏଇଟା ଏତେ ଟେଷ୍ଟି ବନିଥିଲା ଯେ ମୁଁ ଏଇଟା ବାର ବାର ବନେଇବା ପାଇଁ ବି ଇଚ୍ଛା ହେଉଛି। ଏଇଠି ମୁଁ ନେଇଯାଇଛି ନନଷ୍ଟିକ୍ ତାୱା। ଯେତେବେଳେ ମୁଁ ବନେଇଲି, ଇନଷ୍ଟାଣ୍ଟ ଯଦି ବନଉଛନ୍ତି ତ ଟିକେ ଖାଇବା ସୋଡ଼ା ତ ଦରକାର। ଯଦି ଅଧା ଘଣ୍ଟା ଘଣ୍ଟେ ଉପରେ ବନଉଛନ୍ତି ତାହେଲେ ଠିକ୍ ଅଛି, ସେମିତି ନର୍ମାଲି ବି ବନେଇ ପାରିବେ। ମୁଁ ଏଇଠି ନେଇଯାଇଛି ନନଷ୍ଟିକ୍ ତାୱା। ଆପଣମାନେ ନର୍ମାଲ୍ ତାୱା ବି ୟୁଜ୍ କରିପାରନ୍ତି, କିନ୍ତୁ ପ୍ରଥମେ ପୁରା ହିଟ୍ କରନ୍ତୁ, ତାପରେ ଲୋ ଫ୍ଲେମ୍ କରିକି ତାକୁ ଥଣ୍ଡା ହେଲା ପରେ ଯାଇକି ପକାନ୍ତୁ, ତାହେଲେ ଯାଇକି ଠିକ୍ ରହିବ। ଏଇଠି ମୁଁ ଅଏଲ୍ର ୟୁଜ୍ କରିନାହିଁ, କିନ୍ତୁ ପରେ ମୁଁ ୟୁଜ୍ କରିଛି। ଯଦି ଆପଣମାନେ ନର୍ମାଲ୍ ତାୱା ୟୁଜ୍ କରୁଛନ୍ତି ତାହେଲେ ପ୍ରଥମେ ଆପଣଙ୍କୁ ତେଲ ଲଗାଇବା ପାଇଁ ପଡ଼ିବ। ତ ମୁଁ ଏଇଠି ଟିକେ ମୋଟା କରିକି ତାକୁ ମେଲେଇଛି। ଆପଣମାନେ ଦୋସା ଟାଇପ୍ର ବି କରିପାରନ୍ତି, ପୁରା ପତଳା କରିକି ବି କରିପାରନ୍ତି, କିନ୍ତୁ ଯେହେତୁ ମୁଁ ଉତ୍ତପମ ବନଉଥିଲି, ତ ଚକୁଳି ବନଉଥିଲି, ତ ସେଥିପାଇଁ ମୁଁ ଟିକେ ମୋଟା କରିକି ବନେଇଛି। ତା ଉପରେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରନ୍ତି। ଆଉ ଟିକେ ସିଝିଗଲା ପରେ ମୁଁ ଟିକେ ତେଲ ନେଇକି ଚାରିପଟ ଦେଇଦେଇଛି। ତଳ ପଟେ ଦେଖିପାରୁଥିବେ କି ଗୋଲ୍ଡେନ୍ କଲର୍ର ଆସି ସାରିଲାଣି। ଏଇଠି ମୁଁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ ବି ଭଲସେ ସେକି ନେଇଛି। ଖାଲି ଭିଡ଼ିଓରେ ଦେଖନ୍ତୁନି, ନିଜେ ବି ବନେଇକି ଫ୍ୟାମିଲି ସହିତ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଏଇ ଚକୁଳି କେତେ ସଫ୍ଟ ହେଇଛି ଆଉ କେତେ ଟେଷ୍ଟି ବନିଥିଲା, ସେଟା ଆପଣ ଖାଇଲା ପରେ ହିଁ ଜାଣିପାରିବେ। ତାକୁ ଟମାଟୋ ସସ୍ ସହିତ, ନଡ଼ିଆ ଚଟଣି ସହିତ ଖାଇପାରିବେ। ତ ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।